ମନ୍ତ୍ରୀପଦ ଲୋଭରେ କଟକ ମୁହାଁ କେନ୍ଦ୍ରମନ୍ତ୍ରୀ। କଟକରୁ ପଦ୍ମ ଦଳରୁ ଲଢ଼ିବେ ରାଜସ୍ଥାନ ପୁଅ। ଝାରସୁଗୁଡ଼ା ଉପନିର୍ବାଚନ ଏବେ ରାଜ୍ୟ ରାଜନୀତିର ହଟ୍ ଟପିକ୍ ପାଲଟିଛି। ଝାରସୁଗୁଡ଼ାରେ କିଏ ବାଜି ମାରିବ, ତାହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ଏହା ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଓଡ଼ିଶା ରାଜନୀତିରେ ନୂଆ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାରୁ ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଥିବା ଅଶ୍ୱିନୀ ବୈଷ୍ଣବ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ବିରୋଧରେ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅଶ୍ୱିନୀଙ୍କ ରାଜ୍ୟସଭା କାର୍ଯ୍ୟକାଳ ମଧ୍ୟ ଆଗାମୀ ନିର୍ବାଚନ ବେଳକୁ ଶେଷ ହେବ। ତେବେ ଏହା ପୂର୍ବରୁ ଓଡ଼ିଶାରେ ନିଜ ରାଜନୈତିକ କ୍ୟାରିୟର ପାଇଁ ଅଶ୍ୱିନୀ ବୈଷ୍ଣବ କ୍ଷେତ୍ର ପ୍ରସ୍ତୁତ ଆରମ୍ଭ କରିଦେଇଥିବା ଶୁଣିବାକୁ ମିଳୁଛି। ଏହା ପଛର ବଡ଼ କାରଣ କାଳେ ମନ୍ତ୍ରୀପଦ ବୋଲି ଚର୍ଚ୍ଚା ହେଉଛି। ବିଜେପି ସରକାରରେ ଏବେ ଅନେକ ରାଜ୍ୟସଭା ସାଂସଦ, ମନ୍ତ୍ରୀ ରହିଛନ୍ତି। କିନ୍ତୁ ଆଗକୁ ବିଜେପି ସରକାରରେ ଏହି ଟ୍ରେଣ୍ଡ ଆଉ ଦେଖିବାକୁ ମିଳିବନି ବୋଲି କୁହାଯାଉଛି। ମନ୍ତ୍ରୀପଦ ପାଇଁ ବିଜେପି ନିଜର କ୍ରାଇଟେରିଆ ବଦଳାଇଥିବା ଶୁଣିବାକୁ ମିଳୁଛି। ଆଗକୁ ବିଜେପି ସରକାରରେ ମନ୍ତ୍ରୀପଦ ପାଇବାକୁ ହେଲେ ଡାଇରେକ୍ଟ ନିର୍ବାଚନ, ଅର୍ଥାତ୍ ଲୋକସଭା ନିର୍ବାଚନରେ ବିଜୟୀ ହେବାକୁ ପଡ଼ିବ, ଯେଉଁଥିରେ ବିଜେପିର ଶୀର୍ଷ ନେତୃତ୍ୱ ମୋହର ମାରିଥିବା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପାଇଁ ଏବେ ସୁରକ୍ଷିତ ଆସନ ଖୋଜିବା ଅଭିଯାନରେ ଲାଗି ପଡ଼ିଛନ୍ତି। ଏପରିକି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଅଶ୍ୱିନୀ ମଧ୍ୟ ନିଜ ମନ୍ତ୍ରୀପଦ ବଞ୍ଚାଇବାକୁ ଏବେ ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଏକ ପ୍ରକାର ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଲା, ନିଜ ରାଜ୍ୟରେ ନୁହେଁ, ବରଂ କଟକକୁ ଅଶ୍ୱିନୀ ନିଜ ପାଇଁ ସୁରକ୍ଷିତ ଆସନ ଭାବେ ବାଛିଥିବା ଚର୍ଚ୍ଚା ହେଉଛି, ଯାହାର ସଂକେତ ଏବେ ଦେଖିବାକୁ ମିଳୁଛି। କେନ୍ଦ୍ର ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଅଶ୍ୱିନୀ ବୈଷ୍ଣବ ବାରମ୍ବାର କଟକ ଗସ୍ତ କରୁଛନ୍ତି। ଏପରିକି କଟକ ରେଳ ଷ୍ଟେସନ ପାଇଁ ସ୍ୱତନ୍ତ୍ର ଘୋଷଣା କରି ଏହି ଚର୍ଚ୍ଚାକୁ ଆହୁରି ବଳ ଦେଇଛନ୍ତି ଅଶ୍ୱିନୀ। ଏହାଛଡ଼ା ନିଜ ଅଭିଭାଷଣରେ ଅନେକ ଥର କଟକର ଜିଲ୍ଲାପାଳ ଦାୟିତ୍ୱ ତୁଲାଇଥିବା କଥା ବାରମ୍ବାର ଉଲ୍ଲେଖ କରିବାକୁ ଭୁଲି ନାହାନ୍ତି ଅଶ୍ୱିନୀ। ତେବେ ଏହା ଅଶ୍ୱିନୀଙ୍କର କଟକ ପ୍ରୀତି ନା ଭୋଟ ବ୍ୟାଙ୍କ ପଲିଟିକ୍ସ, ତାହା ଆଉ ଦିନ କେଇଟାରେ ସ୍ପଷ୍ଟ ହୋଇଯିବ। ଗୋଟିଏ ପଟେ କଟକ ଉପରେ ଅଶ୍ୱିନୀଙ୍କର ନଜର ଥିବା ଚର୍ଚ୍ଚା ହେଉଥିବା ବେଳେ, ଅନ୍ୟପଟେ ଭର୍ତ୍ତୃହରିଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ଯେ ବିଜେଡି ଟିକେଟରୁ ଭର୍ତ୍ତୃହରି ନିର୍ବାଚନ ଲଢ଼ିବେ, ତାହାର ସମ୍ଭାବନା ନାହିଁ କହିଲେ ଚଳେ। କାରଣ ବିଭିନ୍ନ ଫୋରମରେ ବିଜେଡିକୁ ତେର୍ଛା ବାଣ ମାରିବା ସହ ନବୀନଙ୍କ ନୀତି ଓ ନିଷ୍ପତ୍ତି ଉପରେ ଆଙ୍ଗୁଠି ଉଠାଇବାକୁ ପଛାଇ ନାହାନ୍ତି ଭର୍ତ୍ତୃହରି। ଏଭଳି ସ୍ଥଳେ ଏବେ ଭର୍ତ୍ତୃହରି ଅଘୋଷିତ ବିଜେପି ଶରଣରେ ପଶିଥିବା କୁହାଯାଉଛି। କିନ୍ତୁ ଭର୍ତ୍ତୃହରିଙ୍କ ଉପରେ ବିଜେପିର ମଧ୍ୟ ଭରସା ନଥିବା ଚର୍ଚ୍ଚା ହେଉଛି। କାରଣ ବିଜେଡି ଓ ନବୀନଙ୍କ ବ୍ରାଣ୍ଡ ବିନା କଟକରେ ଭର୍ତ୍ତୃହରି ଯେ ପୂର୍ବ ଭଳି ନିର୍ବାଚନୀ ବୈତରଣୀ ପାର ହୋଇପାରିବେ, ତାହାର ସମ୍ଭାବନା କମ୍। ତେଣୁ ଭର୍ତ୍ତୃହରିଙ୍କୁ କଟକରେ ସୁଯୋଗ ଦେଇ ରିସ୍କ ନେବାକୁ ଆଦୌ ଚାହିଁବନି ବିଜେପି। କେବଳ ଏତିକି ନୁହେଁ, ଅଶ୍ୱିନୀଙ୍କ ପାଇଁ ଆସନ ଛାଡ଼ିବାକୁ ଭର୍ତ୍ତୃହରିଙ୍କ ସହ ରାଜ୍ୟସଭା ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି।